ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଯଦି ବା ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଫେମସ୍ ଓଡ଼ିଆ ଆକ୍ଟର ମିହିର ଦାସଙ୍କ ପୁଅ ଅମ୍ଳାନ ଦାସ, ଯିଏକି 9 ମାର୍ଚ୍ଚ 1992 ମସିହାରେ କଟକରେ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କ ବାପାଙ୍କ ନାମ ମିହିର ଦାସ ହୋଇଥିବା ବେଳେ ତାଙ୍କ ମାଙ୍କ ନାମ ହେଉଛି ସଙ୍ଗୀତା ଦାସ। ଯଦି ତାଙ୍କର ଏଜୁକେସନ ଷ୍ଟାଣ୍ଡାର୍ଡକୁ ଦେଖିବା, ତାହେଲେ ସେ ଗ୍ରାଜୁଏସନ ପାସ୍ କରିଛନ୍ତି। ଏହା ସହିତ 2013 ମସିହାରେ ପ୍ରଥମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିବା ବେଳେ ତାଙ୍କର ଫାଷ୍ଟ ଫିଲ୍ମଟି ହେଉଛି ତୁ ମୋ ଦେହର ଛାଇ ଏବଂ ପରବର୍ତ୍ତୀ ସମୟରେ ଗୋଲାପୀ ଗୋଲାପୀ ଫିଲ୍ମଟି ବାହାର କରିବା ପରେ ଗୋଲାପୀ ଗୋଲାପୀ ଫିଲ୍ମଟି ପୁରା ପପୁଲାର ହୋଇଥିଲା। ଏହା ସହିତ ତାଙ୍କର ଅନେକ ପିକ୍ଚର ସୁପରହିଟ୍ ହୋଇଛି। ସେ 2013 ମସିହାରେ ପ୍ରଥମେ ଫିଲ୍ମରେ ପାଦ ଦେଇଥିବା ବେଳେ ସେ ବର୍ତ୍ତମାନ ପର୍ଯ୍ୟନ୍ତ 15ରୁ ଅଧିକ ଫିଲ୍ମରେ ହିରୋ ଅଭିନୟ କରିସାରିଛନ୍ତି ଏବଂ ସେ ଗୋଟେ ଫିଲ୍ମରେ ହିରୋ ଅଭିନୟ କରିବା ପାଇଁ ପାଖାପାଖି 18 ଲକ୍ଷ ଟଙ୍କାରୁ ବି ଅଧିକ ଟଙ୍କା ନେଇଥାନ୍ତି। ଯଦି ଅମ୍ଳାନଙ୍କ ନେଟୱାର୍ଥ ଦେଖିବା, ତାହେଲେ ତାଙ୍କ ପାଖରେ ବହୁତ ପଇସା ଅଛି। ତାଙ୍କ ବାପା ଜଣେ ଆକ୍ଟର ଥିଲେ ଏବଂ ଏ ବି ମଧ୍ୟ ଜଣେ ଆକ୍ଟର ଅଛନ୍ତି ଅମ୍ଳାନ ଦାସ। ତେଣୁକରି ତାଙ୍କ ପାଖରେ ବହୁତ ପଇସା ଅଛି। ତାଙ୍କର ଫିଲ୍ମରୁ ଇନକମ୍ ହେବା ସହିତ ତାଙ୍କର ଅନ୍ୟ ସାଇଟରୁ ମଧ୍ୟ ଇନକମ୍ ହେଉଛି। ଏହା ସହିତ ଅମ୍ଳାନ ରହୁଥିବା ଘରର ଦାମ 10 କୋଟି ଟଙ୍କାର ବି ଅଧିକ ଏବଂ ଏହା ପାଖରେ ଅନେକ ପ୍ରକାର ଦାମୀ ଦାମୀ ଫୋର୍ ହ୍ୱିଲର ରହିବା ସହିତ ଟୁ ହ୍ୱିଲର ବି ଅଛି। ଏବଂ ଅମ୍ଳାନ ଦାସ ବା ମିହିର ଦାସ ପୂର୍ବେ ଗରିବମାନଙ୍କୁ କିଛିଟା ଟଙ୍କା ଦାନ କରିଥାନ୍ତି ବର୍ଷରେ। ଠିକ୍ ଅଛି, ଆଜିର ଭିଡ଼ିଓଟି ଏତିକିରେ ଶେଷ ହୋଇଯାଇଛି। ଆପଣମାନେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା ଏବଂ ଆପଣମାନେ ଆଉ କେଉଁ ଅଭିନେତ୍ରୀ ବିଷୟରେ ଦରକାର, ଆପଣମାନେ ଟିକେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। Thank you for waiting. ଜୟ ଜଗନ୍ନାଥ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା ଏବଂ ଆଉ କାହା ବିଷୟରେ ଦରକାର, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି।